ଜୟ ଜଗନ୍ନାଥ ସାଙ୍ଗମାନେ। ରାତିରେ ଛୋଟ ମୋଟ ସେଲିବ୍ରେସନ୍ ହେଲା ଫ୍ୟାମିଲି ସହିତ। କେକ୍ ଫେକ୍ କାଟିଲୁ। କାଟି ସାରିଲା ପରେ ସକାଳୁ ଉଠି ଗାଧୋଇ ପାଧୋଇ ଘରେ ସମସ୍ତଙ୍କୁ ମୁଣ୍ଡିଆ ମାରି ଫ୍ୟାମିଲି ଧରିକି ବାହାରି ଗଲୁ ମଙ୍ଗଳା ମନ୍ଦିର। ମୁଁ, ମୋ ସ୍ତ୍ରୀ ଆଉ ମୋ ଝିଅ ଗୋଟେ ବାଇକ୍ରେ, ଆଉ ଗୋଟେ ବାଇକ୍ରେ ମୋର ଦୁଇଟାକ ଭଉଣୀ, ଆଉ ଗୋଟେ ବାଇକ୍ରେ ମୋର ଦୁଇଟାକ ଭାଇ। ବାହାରି ଗଲୁ ମଙ୍ଗଳା ମନ୍ଦିର ଦର୍ଶନ କରିବା ପାଇଁ। ମଙ୍ଗଳା ଟେମ୍ପଲ୍ କାକଟପୁର ଆପଣ ଦେଖିପାରୁଥିବେ। ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଏପଟେ ଛୋଟ ମୋଟ ଦୋକାନ ସବୁ ଅଛି। ଜିନିଷପତ୍ର କିଣାକିଣି କରିକି ମଙ୍ଗଳା ମନ୍ଦିର ଭିତରକୁ ପଶିଲୁ। ଯେହେତୁ ମଙ୍ଗଳା ମନ୍ଦିର ଭିତରୁ ଫୋନ୍ ଆଲାଉ ନାହିଁ, ତେଣୁ ବାହାରୁ ହିଁ ସୁଟିଂ କରିଛି। ମନ୍ଦିର ଦର୍ଶନ ଚାଲିଛି ଆମର। ମନ୍ଦିର ଦର୍ଶନ ସରିଲା ପରେ ଟିକେ ଏପଟେ ବାହାରେ ବେଢ଼ାରେ ଯେଉଁ ମନ୍ଦିର ଅଛି, ଛୋଟ ମନ୍ଦିର ସବୁ କରାହେଇଛି, ତାକୁ ସବୁ ଟିକେ ବୁଲାବୁଲି କଲୁ। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ମଙ୍ଗଳା ମନ୍ଦିର, ମାଆଙ୍କର ମନ୍ଦିର ବହୁତ ସୁନ୍ଦର। ଆଉ ଏସବୁ ବାହାରେ ମାଆଙ୍କର ସବୁ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ସବୁ କରାହେଇଛି। ପାର୍ଶ୍ୱଦେବୀ ଯେଉଁ ସବୁ, ଇଏ ମୋ ସାଙ୍ଗ। ଆମେ ସବୁ ଏକାଠି ପଢ଼ୁଥିଲୁ। ଏଇଠି ନନା, ତାଙ୍କ ଘର ଏଇଠି, ତ ଏଇଠୁ ନନା ଅଛି, ମୋ ୱାଇଫ୍ ଆପଣ ଦେଖିପାରୁଥିବେ। ମନ୍ଦିର ଦର୍ଶନ କରିକିରି ମୋ ଝିଅକୁ କାନ୍ଧରେ ଧରିକି ବୁଲଉଛି। ତାପରେ ଆମେ ଚାଲିଗଲୁ କିଛି ଖାଇବା ପାଇଁ। ବାବାଜୀ ସାହୁ ମିଷ୍ଟାନ୍ନ ଭଣ୍ଡାର, କାକଟପୁରର ସବୁଠୁ ଫେମସ୍ ମିଷ୍ଟାନ୍ନ ଭଣ୍ଡାର। ଯାଇକି ପହଞ୍ଚୁ 11ଟା 11:30 ପହଞ୍ଚିଗଲୁ ଖାଇବା ପାଇଁ। ସମସ୍ତେ ଏକାଠି ବସିଗଲୁ। ମୋ ଝିଅ କେମିତି ଅନେଇଛି ଆପଣ ଦେଖିପାରୁଥିବେ। ତାକୁ ପ୍ରଚୁର ଭୋକ। ଆଉ ଖାଇବା ପାଇଁ ମଗେଇଥିଲୁ ବରା, ସିଙ୍ଗଡ଼ା, ଡାଲମା। ଆଉ ପଛରେ ମାନେ କହିଲେ ଚାଉମିନ ସିଙ୍ଗଡ଼ା ଖାଇବା ପାଇଁ। ବାବା ସାଙ୍ଗରେ ଚାଉମିନ ସିଙ୍ଗଡ଼ାଟା ବହୁତ ଭଲ ମିଳେ, ଆପଣ ଦେଖିପାରୁଥିବେ। ଚାଉମିନ ସିଙ୍ଗଡ଼ା, କିଏ ରସଗୋଲା ଖାଇଲେ, ତା ଉପରେ ମିଠା ଦହି ଟିକେ ମଗେଇଥିଲି। ସମସ୍ତେ ମିଶିକି ଖାଇଲୁ। ମୋ ଝିଅ ଦେଖୁଥିବେ ଲାଷ୍ଟକୁ କାନ୍ଦିଲା, ଥଣ୍ଡା ହେଇଛି କିନ୍ତୁ ତା ଆଇସ୍କ୍ରିମ୍ ଦରକାର। ଖାଇସାରିଲା ପରେ ବାହାରି ଗଲୁ ତାଳଦା ବ୍ରିଜ୍। ଗୋଟେ ବ୍ରିଜ୍ ନୂଆ କରାହେଇଛି, ତାଳଦା ବ୍ରିଜ୍। ସାଇଡ଼୍ରେ ଯାଇକିରି ସେଠି ଟିକେ ବୁଲାବୁଲି କଲୁ ସମସ୍ତେ ଫ୍ୟାମିଲି ସହିତ। ଫଟୋ 2-4ଟା ଉଠେଇଲୁ, ଆପଣ ଦେଖିପାରୁଥିବେ। ସୁନ୍ଦର ହେଇଛି ବ୍ରିଜ୍ଟା ପୁରା। ମାଛ ଫାଛ ବି ଧରା ହୁଏ ଏଇଠି। ଲୋକମାନଙ୍କର କାମ ହେଲା ଫିସିଂ କରିବା ଏ ସାଇଡ଼୍ର ଲୋକମାନଙ୍କର। ଆଉ ଫଟୋ ଟିକେ ଉଠେଇବା ଚାଲିଛି ଆମର। ଜୟ ଜଗନ୍ନାଥ। ବାପରେ, ଚିନୁ ମ୍ୟାଡ଼ାମ୍ ପୁରା ଫୁଲ୍ ବିଜି ଫଟୋ ଉଠେଇବାରେ। ଜୟ ଜଗନ୍ନାଥ। ଏମିତି କଟିଲା ଗୋଟେ ଦିନ। ତାପରେ ଘରକୁ ଫେରିଲୁ। ଆଉ ଘରକୁ ଫେରିଲା ବେଳେ ମୋର ଗୋଟେ ସାଙ୍ଗର ଝିଅର ବର୍ଥଡ଼େ ଥିଲା, ତେଣୁ ତା ପାଇଁ ଗୋଟେ ସତ୍ୟାନନ୍ଦ ଜୁଏଲରୀରୁ ଯାଇ ଗୋଟେ ଛୋଟ ପାଉଜିଟେ କିଣିଲୁ। ଘରକୁ ଫେରିଲୁ। ଜୟ ଜଗନ୍ନାଥ।